ଭାଇମାନେ, ପୁଅ ଜନ୍ମ କରିବା କ'ଣ ଏତେ ବଡ଼ ଅପରାଧ? ଯେଉଁ ମା 10 ମାସ ଗର୍ଭରେ ରଖି ଜନ୍ମ ଦେଇ ଏଡ଼ିକିଠୁ ଏଡ଼େ କଲା, ଆଜି ସେ ମା ବଡ଼ଦାଣ୍ଡରେ ଭିକ ମାଗୁଛି, ବୁଲି ବୁଲି କାନ୍ଦୁଛି। କ'ଣ ପାଇଁ? ଯେଉଁ ପୁଅକୁ ଜନ୍ମ ଦେଇକି ସେ ଏଡ଼ିକିରୁ ଏଡ଼େ କଲା, ସିଏ ଏବେ ମାଇପ ବୁଦ୍ଧିରେ ପଡ଼ିକି ମାଆକୁ ଘରୁ ତଡ଼ି ଦେଉଛି ଆଉ ମାଇକିନା ମାଆକୁ ହାତ ପଟେଇ ମାରୁଛି। ହେଲେ ଏଠି ପୁଅର ପାଟି ଖୋଲୁନି। ଏଭଳି ପୁଅକୁ କ'ଣ କହିବୁ? ହାଁ? ଆମେ କ'ଣ ପୁଅ ଜନ୍ମ ହେଇନୁ ନା ଆମର କ'ଣ ସ୍ତ୍ରୀ ନାହିଁ? ଯାହାକୁ ଯେଉଁଠି ରଖିବା ଜାଗା, ତାକୁ ରଖାଅ। ତା ମାନେ ନୁହଁ ଯେ ସ୍ତ୍ରୀ ବୁଦ୍ଧିରେ ପଡ଼ି ମା ଉପରେ ଅତ୍ୟାଚାର କରିବ, ଯେଉଁ ମା ତମକୁ ଛୋଟରୁ ବଡ଼ କଲା, ଯିଏ ତମକୁ 10 ମାସ ଗର୍ଭ ରଖି ଜନ୍ମ ଦେଲା। ଏମିତି କିଛି ଭିଡ଼ିଓ ତମ ସାମ୍ନାରେ ମୁଁ ରଖୁଛି, ଦେଖ, ତମ ଆଖିରେ ଲୁହ ରହିବ। ହାତ ଗୋଡ଼ ଭାଙ୍ଗୁଛି, ଆଖି ଗୋଟାଏ ଫୁଟେଇ ଦେଲା। ଆଖି କି? ଆଚ୍ଛା। ହାତ ଭାଙ୍ଗି ଦେଇଥିଲା ଥରେ, ଫେଣି ଏଥରକ ଭାଙ୍ଗି ଦେଇଛି। ପୁଣି ଭାଙ୍ଗି ଦେଇଛି। ଆଜି ମାରିଛି ସକାଳୁ? ନାଇଁ, କାଲି ସନ୍ଧ୍ୟାବେଳେ। କାଲି ସନ୍ଧ୍ୟାବେଳେ ମାରିଲା। ତୁ ଚାଲିକି ଆଇଲୁ ସେଠୁ? କୋଉଠୁ? ଏଠୁ ଧବଳେଶ୍ୱର ପାଖରୁ ଚାଲିକି ପଳେଇ ଆସିଛୁ? ଓହୋ, ପୁଅ କିଛି କହୁନି? ସିଏ ତାର ଜାଣେ। ପୁଅ ଜାଣିନି? ପୁଅ ଜାଣିନି। ପୁଅ ଜାଣିଲେ କିଛି ନୁହଁ, କାମୁଡ଼ିବ, ବିଶ୍ୱାସ କରିବିନି। ଓହୋ ହୋ ହଁ। କରିଦେବୁ ଲୁଚେଇକି। ହଉ ମାଉସୀ, କାନ୍ଦେ ନା, କାନ୍ଦା। ମୁଁ ବୁଝିକି ଭଲ ଜାଗାରେ ଗୋଟେ କୋଉଠି ରଖେଇ ଦଉଛି, ହେଲା? ଯେମିତି କେହି ମରିଲେନି ଜାଣିବେ। ସେଇ ମାଇପ ଚୋଦାକୁ କହୁଛି, ତୁ କେବେ ହେଲେ ଶାନ୍ତିରେ ରହିପାରିବୁ? ଯୋଉ ମା ଆଖିରେ ତୁ ଲୁହ ଦଉଛୁ, ହାଁ, ସେମିତି ସେମିତି ତୁ କାନ୍ଦିବୁ। ଯେମିତି ମା ଆଖିରେ ଲୁହ ଝରୁଛି, ତୁ ସେମିତି ତୁ ଆଖି ସବୁଦିନ ପାଇଁ ଲୁହ ଝରିବ। କେବେ ହେଲେ ତୁ ଶାନ୍ତିରେ ରହିବୁ? କାରଣ ତୁ ମା ଆଖିରେ ଲୁହ ଦେଇଛୁ।